ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଯେଉଁ ରାମାୟଣ ଆପଣ ପିଲାଦିନରୁ ଶୁଣି ଆସୁଛନ୍ତି, ସେଥିରେ ମଧ୍ୟ କିଛି ଏମିତି ରହସ୍ୟ ଲୁଚି ରହିଛି, ଯାହା ବାଲ୍ମୀକିଜୀ ନିଜେ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମଣ ରେଖା, ମାୟା ସୀତା, ରାବଣର 10ଟି ମୁଣ୍ଡର ପ୍ରକୃତ ଅର୍ଥ ଏବଂ ସେହି 300ରୁ ଅଧିକ ସ୍ଥାନ ଯାହା ଆଜି ବି ଭାରତ ଏବଂ ଶ୍ରୀଲଙ୍କାରେ ଅଛି, ଯାହା ପ୍ରମାଣ କରେ କି ଏହା କେବଳ କାହାଣୀ ନୁହେଁ, ବରଂ ଇତିହାସ। ଆଜିର ଏହି ଡକ୍ୟୁମେଣ୍ଟାରୀରେ ଆମେ ଖୋଲିବାକୁ ଯାଉଛୁ ରାମାୟଣର ସାତଟି ସବୁଠାରୁ ଅଜଣା ଏବଂ ଚକିତ କଲା ଭଳି କାହାଣୀ, ଯାହା ସାଧାରଣ ବହି କିମ୍ବା ସିରିଏଲରେ କେବେ କୁହାଯାଇ ନାହିଁ। ଏହା ଶୁଣି ଆପଣଙ୍କ ମନ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ଭାବିବାକୁ ଲାଗିବେ, ସତରେ କ'ଣ ଏମିତି ହୋଇଥିଲା? ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ କାହାଣୀଟି ଆପଣଙ୍କୁ ଭାବପ୍ରବଣ କରିବା ସହ ପ୍ରେରଣା ମଧ୍ୟ ଦେବ। ଯଦି ଆପଣ ରାମାୟଣର ପ୍ରକୃତ ଭକ୍ତ, ତେବେ ଏବେ ହିଁ ଲାଇକ୍ ବଟନ୍ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କାହାଣୀ 1, ଲକ୍ଷ୍ମଣ ରେଖା ବାଲ୍ମୀକି ରାମାୟଣରେ ଅଛି କି ନାହିଁ? ବନ୍ଧୁଗଣ, ସବୁଠାରୁ ପ୍ରଥମେ ସେହି ପ୍ରସିଦ୍ଧ ଦୃଶ୍ୟ, ପଞ୍ଚବଟୀରେ ଲକ୍ଷ୍ମଣ ରେଖା। ସୀତା ଲକ୍ଷ୍ମଣଙ୍କୁ ରେଖା ଟାଣିବାକୁ କହିଲେ, ଲକ୍ଷ୍ମଣ ରେଖା ଟାଣିଲେ ଏବଂ ତାପରେ ରାବଣ ଆସିଲା। କିନ୍ତୁ ପ୍ରକୃତ କଥା ଶୁଣନ୍ତୁ, ବାଲ୍ମୀକିଙ୍କ ଅସଲି ରାମାୟଣରେ ଲକ୍ଷ୍ମଣ ରେଖାର କୌଣସି ଉଲ୍ଲେଖ ନାହିଁ। ଏହା ପରବର୍ତ୍ତୀ ସମୟରେ ତୁଳସୀଦାସଜୀଙ୍କ ରାମଚରିତମାନସ ମାଧ୍ୟମରେ ଲୋକପ୍ରିୟ ହୋଇଥିଲା। ବାଲ୍ମୀକି ରାମାୟଣରେ ସୀତାଙ୍କ ହରଣ ସିଧାସଳଖ ହୋଇଥାଏ। ତେଣୁ ଏହି ରେଖା ପ୍ରକୃତରେ କ'ଣ ଥିଲା? ଏକ ପ୍ରତୀକାତ୍ମକ ସୁରକ୍ଷା ନା ପରବର୍ତ୍ତୀ ସମୟର କଳ୍ପନା? ଏହା ଉପରେ ଆଜି ବି ବହୁତ ବିତର୍କ ଚାଲିଛି। କାହାଣୀ 1, ମାୟା ସୀତା। ପ୍ରକୃତ ସୀତା କିଏ ଥିଲେ? ଏବେ ଆଉ ଏକ ବଡ଼ ରହସ୍ୟ। ଅନେକ ପୁରାଣ, ଯେମିତିକି ସ୍କନ୍ଧ ପୁରାଣ ଅନୁସାରେ, ରାବଣ ପ୍ରକୃତ ସୀତାଙ୍କୁ ଅପହରଣ କରିନଥିଲେ। ଅଗ୍ନିଦେବ ଅସଲି ସୀତାଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଦେଖିଥିଲେ ଏବଂ ତାଙ୍କ ବଦଳରେ ମାୟା ସୀତାଙ୍କୁ ପଠାଇଥିଲେ। ଅଗ୍ନି ପରୀକ୍ଷା ସମୟରେ ଏହି ମାୟା ସୀତା ହିଁ ଅଗ୍ନିରେ ପ୍ରବେଶ କରିଥିଲେ ଏବଂ ପ୍ରକୃତ ସୀତା ଫେରି ଆସିଥିଲେ। ଏଥିପାଇଁ ଶ୍ରୀରାମ ସୀତାଙ୍କୁ ଅଗ୍ନି ପରୀକ୍ଷା ପାଇଁ କହିଥିଲେ, କାରଣ ସେ ସତ୍ୟ ଜାଣିଥିଲେ। ବାଲ୍ମୀକି ରାମାୟଣରେ ଏହାର କିଛି ସଂକେତ ମିଳେ, କିନ୍ତୁ ଅନ୍ୟ ପୁରାଣରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି। କାହାଣୀ 3, ରାବଣର ଅସଲି ରୂପ, ରାକ୍ଷସ ନା ମହାନ ପଣ୍ଡିତ? ରାବଣର 10ଟି ମୁଣ୍ଡ କେବଳ ଶକ୍ତିର ପ୍ରତୀକ ନଥିଲା, ବରଂ ସେ ଚାରୋଟି ବେଦ ଏବଂ 36 ଶାସ୍ତ୍ରର ଜାଣିଥିଲେ। ପ୍ରତିଟି ମୁଣ୍ଡ ଏକ ଏକ ବିଦ୍ୟାର ପ୍ରତୀକ ଥିଲା। ସେ ଶିବଙ୍କର ବଡ଼ ଭକ୍ତ ଥିଲେ ଏବଂ ନିଜ ମୁଣ୍ଡକୁ 10 ଥର କାଟି ଶିବଙ୍କୁ ଅର୍ପଣ କରିଥିଲେ। ସେ ଏତେ ସୁନ୍ଦର ବୀଣା ବଜାଉଥିଲେ ଯେ ଶିବ ପ୍ରସନ୍ନ ହୋଇଯାଉଥିଲେ। ଲଙ୍କାରେ ତାଙ୍କର ପାଠାଗାର ଏତେ ବଡ଼ ଥିଲା ଯେ ରାମ ଯୁଦ୍ଧ ପରେ ମଧ୍ୟ ସେହି ବହିଗୁଡ଼ିକୁ ସୁରକ୍ଷିତ ରଖିଥିଲେ। ତେଣୁ ସେ କ'ଣ କେବଳ ଜଣେ ଖଳନାୟକ ଥିଲେ ନା ଜଣେ ମହାନ ପଣ୍ଡିତ? କାହାଣୀ 4, ହନୁମାନଙ୍କ ଜନ୍ମର ଅଜଣା କାହାଣୀ। ରାଜା ଦଶରଥଙ୍କ ଯଜ୍ଞର ପବିତ୍ର କ୍ଷୀରିର ଏକ ଅଂଶ ଏକ ଚିଲ ଛଡ଼ାଇ ନେଇ ଅଞ୍ଜନାଙ୍କ ପାଖରେ ପକାଇ ଦେଇଥିଲା। ପବନ ଦେବ ସେହି କ୍ଷୀରିକୁ ଅଞ୍ଜନାଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସେଥିପାଇଁ ହନୁମାନଙ୍କୁ ପବନ ପୁତ୍ର କୁହାଯାଏ। ଏବଂ ହଁ, ହନୁମାନ ପ୍ରକୃତରେ ଶିବଙ୍କ ଅଂଶ ଥିଲେ, ଯିଏ ବାନର ରୂପରେ ଜନ୍ମ ହୋଇଥିଲେ, ଯାହାଫଳରେ ଶ୍ରୀରାମଙ୍କ କାର୍ଯ୍ୟରେ ସହାୟତା କରିପାରିବେ। କାହାଣୀ 5, ଉର୍ମିଳାଙ୍କ ବଳିଦାନ। 14 ବର୍ଷର ନିଦ୍ରା। ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନ ଶୋଇ ରହିଥିଲେ, ଯାହାଫଳରେ ସେ ରାମ ସୀତାଙ୍କ ରକ୍ଷା କରିପାରିବେ। ତାଙ୍କ ପତ୍ନୀ ଉର୍ମିଳା ତାଙ୍କ ନିଦକୁ ନିଜ ଉପରକୁ ନେଇଥିଲେ ଏବଂ ପୁରା 14 ବର୍ଷ ଶୋଇ ରହିଥିଲେ। ଏହି କାରଣରୁ ହିଁ ମେଘନାଦକୁ ମାରିବା ସମ୍ଭବ ହୋଇଥିଲା, କାରଣ ତାକୁ ବରଦାନ ଥିଲା ଯେ ତାକୁ କେବଳ ସେହି ବ୍ୟକ୍ତି ମାରିପାରିବ, ଯିଏ ନିଦ୍ରାକୁ ଜୟ କରିଥିବ। କାହାଣୀ 6, ରାମଙ୍କ ହଜିଯାଇଥିବା ମୁଦି ଏବଂ ହନୁମାନଙ୍କ ନାଗଲୋକ ଯାତ୍ରା। କୁହାଯାଏ ଯେ ଯେତେବେଳେ ଯମରାଜ ଶ୍ରୀରାମଙ୍କୁ ନେବାକୁ ଆସିଲେ, ହନୁମାନ ତାଙ୍କୁ ଭିତରକୁ ଆସିବାକୁ ଦେଲେ ନାହିଁ। ସେତେବେଳେ ରାମ ନିଜ ମୁଦିକୁ ଏକ ଗାତରେ ପକାଇଦେଲେ ଏବଂ ହନୁମାନଙ୍କୁ ତାହା ଆଣିବାକୁ ପଠାଇଲେ। ହନୁମାନ ଏକ କ୍ଷୁଦ୍ର ପୋକ ହୋଇ ସେହି ଗାତ ଦେଇ ନାଗଲୋକରେ ପହଞ୍ଚିଲେ। ସେଠାରେ ନାଗରାଜା ତାଙ୍କୁ ହଜାର ହଜାର ମୁଦି ଦେଖାଇଲେ। ପ୍ରତିଟି ମୁଦି ଏକ ଅଲଗା ଯୁଗରେ ଥିଲା। ଏହି କାହାଣୀ ସମୟର ଚକ୍ର ଏବଂ ଅମରତ୍ୱର ଏକ ଗଭୀର ସନ୍ଦେଶ ଦିଏ। କାହାଣୀ ସାତ। ରାମାୟଣର ଐତିହାସିକ ପ୍ରମାଣ ବାଲ୍ମୀକି ଏତେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ଯେ ଆଜି ମଧ୍ୟେ ଗବେଷକମାନେ ଅଯୋଧ୍ୟାରୁ ରାମେଶ୍ୱରମ୍ ଏବଂ ଲଙ୍କା ପରେ୍ଯନ୍ତ 300 ରୁ ଅଧିକ ସ୍ଥାନ ଚିହ୍ନଟ କରିଛନ୍ତି। ରାମ ସେତୁ, ଯାହାକୁ ନାସା ମଧ୍ୟେ ଦେଖିଛି, ଶ୍ରୀଲଙ୍କାର ଅଶୋକ ବାଟିକା, ରାବଣର ଗୁମ୍ଫା, ପାଣିରେ ଭାସୁଥିବା ପଥର, ଏପରିକି ସେଠାକାର ଗଛଲତା ମଧ୍ୟେ ବର୍ଣ୍ଣନା ସହ ମେଳ ଖାଉଛି। ଏସବୁ ଦେଖିଲେ ଲାଗେ, ବାଲ୍ମୀକି କେବଳ କାହାଣୀ ନୁହେଁ ବରଂ ଏକ ୟାତ୍ରାର ବିବରଣୀ ଲେଖିଥିଲେ। ବନ୍ଧୁଗଣେ, ରାମାୟଣ କେବଳ ଏକ ବହି ନୁହେଁ, ଏହା ଧର୍ମ, ଭକ୍ତି, ତ୍ୟାଗ ଏବଂ ସତ୍ୟର ଏକ ଜ୍ୱଳନ୍ତ ଉଦାହରଣ। ବାଲ୍ମୀକିଜୀ କିଛି କଥା ଲୁଚାଇ ଥାଇପାରନ୍ତି କିମ୍ବା ନାହିଁ, କିନ୍ତୁ ସେ ଯାହା ଲେଖିଛନ୍ତି ତାହା ଆଜି ବି ଆମକୁ ସଠିକ୍ ପଥ ଦେଖାଏ। ସୀତାଙ୍କ ଧୈର୍ୟ୍ୟ, ହନୁମାନଙ୍କ ଭକ୍ତି, ଲକ୍ଷ୍ମଣଙ୍କ ଭ୍ରାତୃପ୍ରେମ ଏବଂ ରାମଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ହେବା, ଏସବୁ ଆମକୁ ଶିଖାଏ ଯେ କଠିନ ସମୟରେ ମାନୁଷ କେମିତି ହେବା ଉଚିତ। ଯଦି ଏହି ଭିଡିଓ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କିମ୍ବା ହୃଦୟକୁ ଛୁଇଁଛି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ସବୁଠାରୁ ଆଶ୍ଚର୍ଯ୍ୟ କହାଣୀ କେଉଁଟି ଲାଗିଲା ଏବଂ ପରବର୍ତ୍ତୀ ଭିଡିଓରେ ଆପଣ କାହାର ଅଜଣା କାହାଣୀ ଜାଣିବାକୁ ଚାହାନ୍ତି। ମହାଭାରତର ନା ଭଗବାନ ଶିବଙ୍କର, ଏହାକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ। ଜୟ ହନୁମାନ।